ଏବେ ଚାଲିଲି ଆମ ବାଡ଼ିକି। ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଆମ ବାଡ଼ି ଆଉ ଜହ୍ନି ଗଛ। ତ ଜହ୍ନି ସବୁ କଷି କଷି ହେଇଥିଲା, ଏବେ ବଢ଼ିଲାଣି କି ନାହିଁ ମୁଁ ଯାଇ ଦେଖେ। ମୁଁ ଯାଇ ବାଡ଼ିରେ ପହଞ୍ଚି ଦେଖିଲା ବେଳକୁ ଆମ ଗଛରେ ଗୋଟେ ବଡ଼ ଜହ୍ନି ହେଇଛି। ଆଉ ମୁଁ ସେ ଜହ୍ନିକି ତୋଳିଲା ବେଳକୁ ଆମ ସଞ୍ଜୁର ଖୁସି ଦେଇକି ମୁଁ ବି ତା ସାଙ୍ଗରେ ଟିକେ ଖୁସି ହେଇକିନି ନାଚିଦେଲି। ଆଉ ମୁଁ ସେଇଠୁ ଫଟାଫଟ ଜହ୍ନି ଆଣି କାଟିଦେଇ ସିଝେଇତେ ଲାଗି ପଡ଼ିଲି, କାହିଁକି ନା ଜହ୍ନି ସହିତ ଆମର କିଛି ସ୍ପେଶାଲ ରୋଷେଇ ହେବ। ଦେଖୁଛନ୍ତି ତ କେତେ କେତେ ବଡ଼ ଚିଙ୍ଗୁଡ଼ି। ଆଜି ସେ ଚିଙ୍ଗୁଡ଼ିକି ଜହ୍ନି ସହିତ ଦେଶୀ ଷ୍ଟାଇଲରେ କିଛି କେରକେରା ହବ। ମୁଁ ଏବେ ଚିଙ୍ଗୁଡ଼ିକି ଧୋଇ ଆଣି ଲୁଣ ହଳଦୀ ପକେଇ ଭଲସେ ଗୋଳେଇ ଦେଲି। କାଲି ରାତିରେ ମୋ ଭାଇ ଆମ ଘରୁ ଚିଙ୍ଗୁଡ଼ି ନେଇକି ଆସିଥିଲା। ଆମେ ଯେତେବେଳେ ଛୋଟିଆ ଛୋଟିଆ ହେଇଥିଲୁ, ମୋ ମା ଚିଙ୍ଗୁଡ଼ି ସହିତ ଜହ୍ନି ପକେଇ ଝୋଳ କରିକି ଦିଏ ଆଉ ସିଏ ବହୁତ ସୁନ୍ଦର ଲାଗେ। ତ ଏଇ ଚିଙ୍ଗୁଡ଼ି ଆଉ ଜହ୍ନିକି ଦେଖି ମୋର ଆଜି ମୋ ମା କଥା ମନେ ପଡ଼ିଗଲା ଆଉ ସେଇଥିପାଇଁ ମୁଁ ମୋ ମା ଷ୍ଟାଇଲର ଆଜି ରୋଷେଇ କରୁଛି। ତ ହାଇ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏମିତି କେଉଁମାନେ ଜହ୍ନି ଚିଙ୍ଗୁଡ଼ି ଝୋଳ ଖାଇଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ମୋର ଆଜି ଜହ୍ନି ଚିଙ୍ଗୁଡ଼ି ଝୋଳ ହେଇଛି ବୋଲି ବାପାଙ୍କ ମନ ଭାରି ଖୁସି। ଚାଲନ୍ତୁ ଦେଖିବା ବାପା ଖାଇ କ'ଣ କହୁଛନ୍ତି।